ପ୍ରତ୍ୟେକ ଜିନିଷର ସୃଷ୍ଟି ପଛରେ ରହିଥାଏ କିଛି କାରଣ, ରହସ୍ୟ ଏବଂ ଅତୀତ। ଆଜିର ସମୟରେ ଇଂରାଜୀ ମାସଗୁଡ଼ିକ ହିଁ ପ୍ରାୟତଃ ବ୍ୟବହାର ହୁଏ, କିନ୍ତୁ ଏହି ଇଂରାଜୀ ମାସଗୁଡ଼ିକର ମଧ୍ୟ ରହିଛି କିଛି ଅତୀତ, କିଛି ଇତିହାସ। ନମସ୍କାର, ମୁଁ ଅନୁଭୂତି। ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବର୍ଷର ପ୍ରଥମ ମାସ ଜାନୁଆରୀ ବିଷୟ କିଛି ତଥ୍ୟ ଜାଣିବା। ଅଭିନନ୍ଦନ ଏବଂ ନୂତନ ଆଶାର ମାସ ହେଉଛି ଜାନୁଆରୀ। ଏକ 30 ଦିନ ବିଶିଷ୍ଟ ଏହି ମାସ ହେଉଛି ବର୍ଷର ପ୍ରଥମ ମାସ। ଆଗେକାଳେ ମାର୍ଚ୍ଚ ମାସକୁ ବର୍ଷର ପ୍ରଥମ ମାସ ଭାବେ ଗ୍ରହଣ କରାଯାଉଥିଲା, କିନ୍ତୁ ସମ୍ରାଟ ଡିସେମ୍ବିରଙ୍କ ଉଦ୍ୟମ କ୍ରମେ ଖ୍ରୀଷ୍ଟପୂର୍ବ 450 ପରଠାରୁ ଜାନୁଆରୀ ମାସକୁ ବର୍ଷର ପ୍ରଥମ ମାସ ଭାବେ ଗ୍ରହଣ କରାଗଲା। ଆଜିର ଜାନୁଆରୀ ଆଗେ ଜାନସ୍ ରୂପେ ଜଣାଯାଉଥିଲା। ରୋମାନ ଦେବୀ ଜାନସଙ୍କ ନାମକୁ ହିଁ ଏହି ମାସର ନାମ ରୂପେ ଆଖ୍ୟା ଦିଆଯାଇଥିଲା। ଜାନସ୍ ଥିଲେ ଆରମ୍ଭର ଦେବୀ। ରୋମାନମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହି ଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ। ଏହି ଦେବୀଙ୍କ ଆଉ ଗୋଟିଏ ଶକ୍ତି ଅଛି ଯେ ସେ ଅତୀତ ଏବଂ ଭବିଷ୍ୟତ ମଧ୍ୟ ଦେଖିପାରୁଥିଲେ। ଧୀରେ ଧୀରେ ଜାନସ୍ ନାମ ପରିବର୍ତ୍ତନ ହୋଇ ଜାନୁଆରୀରେ ପରିଣତ ହେଲା। ଥର ଥର ଶୀତ ଏବଂ ଗେଣ୍ଡୁ ଫୁଲର ରଙ୍ଗରେ ଭରି ରହିଥିବା ଏହି ଜାନୁଆରୀ ମାସର ତଥ୍ୟମାନେ ଜାଣି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।